ଜୟ ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶାଲତା ସାହୁ। ଆଜି ମୋର ଛୋଟ ଗୋଟିଏ ସ୍ୱରଚିତ କବିତା ଆପଣମାନଙ୍କ ପାଇଁ ଭେଟି ଦେବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ଭିନ୍ନ ଏକ ଆତ୍ମତୃପ୍ତି। ଭିନ୍ନ ଏକ ଆତ୍ମତୃପ୍ତି। ପତନରେ ଯେବେ ଖାଲରେ ପଡ଼ିଲି, ଚିହ୍ନିଲି ଆପଣା ଜନ। ପତନରେ ଯେବେ ଖାଲରେ ପଡ଼ିଲି, ଚିହ୍ନିଲି ଆପଣା ଜନ। ଉପରକୁ ଯେବେ ହାତ ବଢ଼େଇଲି, ଉପରକୁ ଯେବେ ହାତ ବଢ଼େଇଲି, ବିପନ୍ନ ବୋଲି ଜୀବନ। ଖାତ ଭିତରକୁ ପଥର ମାରନ୍ତି, ଖାତ ଭିତରକୁ ପଥର ମାରନ୍ତି, କ୍ଷତାକ୍ତ ରକ୍ତାକ୍ତ ଝାଳ। ଗୋଟି ଗୋଟି କରି ଟେକା ରଖିଦେଲି, ଗୋଟି ଗୋଟି କରି ଟେକା ରଖିଦେଲି ସାଇତି ମୋ ପାଦ ତଳ। ତୁମରି ଫିଙ୍ଗିବା ଟେକାରେ ଚଢ଼ି ମୁଁ, ତୁମରି ଫିଙ୍ଗିବା ଟେକାରେ ଚଢ଼ି ମୁଁ ପାଇଗଲି ସଫଳତା। ଲକ୍ଷ୍ୟସ୍ଥଳେ ଗଲି ପହଞ୍ଚିବାଇନ, ଲକ୍ଷ୍ୟସ୍ଥଳେ ଗଲି ପହଞ୍ଚିବାଇନ, ଏଇ ମୋ ଜୀବନ ଗାଥା। ବୁଲି ପଡ଼ି ଯେବେ ପଛକୁ ଚାହିଁଲି, ହେଲ ଆଶ୍ଚର୍ଯ୍ୟଚକିତ। ବୁଲି ପଡ଼ି ଯେବେ ପଛକୁ ଚାହିଁଲ, ହେଲ ଆଶ୍ଚର୍ଯ୍ୟଚକିତ। ପଚାରିଲ ଯେବେ କେମିତି ଅଇଲୁ, ପଚାରିଲ ଯେବେ କେମିତି ଅଇଲୁ, କହିଲି ମୁଁ ସତ ସତ। କୂଅ ମଧ୍ୟେ ଯେବେ ଖସି ପଡ଼ିଥିଲି, କୂଅ ମଧ୍ୟେ ଯେବେ ଖସି ପଡ଼ିଥିଲି, ପାରୁ ତ ନଥିଲି ଉତୁରି, ପାରୁ ନଥିଲି ଉତୁରି, ତୁମ ଫିଙ୍ଗିବାର ଟେକା ସାହାଯ୍ୟରେ, ତୁମ ଫିଙ୍ଗିବାର ଟେକା ସାହାଯ୍ୟରେ ସଡ଼କ ତିଆରି କରି, ତୁମ ଫିଙ୍ଗିବାର ଟେକା ସାହାଯ୍ୟରେ ସଡ଼କ ତିଆରି କରି। ଶେଷ ସୀମା ମୋର ଆସିଯାଇଛି ମୁଁ, ଶେଷ ସୀମା ମୋର ଆସିଯାଇଛି ମୁଁ, ଜାଣେ ନା ଆଗେ କି ଅଛି। ତେବେ ବି ତୁମର ମଙ୍ଗଳ କାମନା ନିତିଦିନ ମୁଁ କରୁଛି। ତେବେ ବି ତୁମର ମଙ୍ଗଳ କାମନା ନିତିଦିନ ମୁଁ କରୁଛି। ତେବେ ବି ତୁମର ମଙ୍ଗଳ କାମନା ନିତିଦିନ ମୁଁ କରୁଛି।